ଆଜି କଣ ଏମିତି ହେଲା କି ମତେ ମେଡିକାଲ ଯାଇକି ଏତେ ଗୁଡେ ମେଡିସିନ ଆଣିବାକୁ ପଡିଲା? ତ ଗତକାଲି ରାତିରେ ମୋ ଅବସ୍ଥା ପୁରା ଢିଲା ହେଇଯାଇଛି। ଯାହା ବି ମୁଁ ଖାଉଛି, ମୋ ପାଟି ଆଡେ, ପଛ ଆଡେ, ସବୁଆଡେ ବାହାରି ଯାଉଛି। ମାତାଶ୍ରୀ ମତେ କହିଲେ, ସକାଳୁ ଉଠି ଖାଲି ପେଟରେ ଟିକେ ଜୁଆଣି ପାଣି ପିଇଦେ। ସେ ଜୁଆଣି ପାଣି ଏତେ କଡା, ମତେ ବାନ୍ତି ଲାଗୁଥିଲା। ତାପରେ ଜେଜେ ଆସିକି କହିଲେ, ମୋ ସାଙ୍ଗ ଆସିଛନ୍ତି, ଟିକେ ଚାହା ବନେଇ ଦେ। ତାପରେ କଡା କରି ଗୋଟେ ବଢିଆ ସେ ମସଲାଦାର ଚା ଟିକେ ବନେଇଦେଲି। ତାପରେ ବୋଉ ଆସିକି କହୁଛି, ତୁ ଟିକେ ଓଆରଏସ୍ ପାଣି ଗୋଳିକି ପିଇଦେ। ଆଉ ସେ ଓଆରଏସ୍ ପାଣି ମତେ ଜମା ବି ଭଲ ଲାଗେନି। ମୁଁ ଓଆରଏସ୍ ବଦଳରେ ଲେମ୍ବୁ, ଲୁଣ, ଚିନି ତାକୁ ଗୋଳେଇକି ପାଣି କରିଦେଲି। ଭଲ ଆଗରେ ଛାଣି ଦେଇକି ଗୋଟେ ବଟଲରେ ଫୁଲ କରିକି ପୁରେଇ ଦେଲି। ହଁ ହେଇକି ତେଲ ମସଲା ଗୁରା ଗିଳି ପକେଇଲେ ଯାହା ଅବସ୍ଥା ହୁଏ। ତାପରେ ମାତାଶ୍ରୀ ଆସି କହୁଛନ୍ତି, ଆଡୁ ସାଡୁ ଜିନିଷ ନ ଖାଇକି ଚୁଡା କଦଳୀ ଗୋଳେଇକି ଖାଇ। ଦୀର୍ଘ 2 ଦିନ ହେଲାଣି ଚୁଡା କଦଳୀ ଖାଇ ଖାଇ ଭିତରୁ ଗୋଟେ ପ୍ରକାର ଶକ୍ତି ଜାଗ୍ରତ ହଉଛି। ସେଇଟା ହଉଛି ସହିବା ଶକ୍ତି। ଆଙ୍ଗାଳିଆଙ୍କ ଭଳିଆ ଫାଷ୍ଟଫୁଡ ଜିନିଷ ଜମା ଖାଇବନି, ନହେଲେ ମୋରି ଭଳିଆ ଅବସ୍ଥା ହେଇଯିବ। ବହୁ କଷ୍ଟରେ ମେଡିସିନ ଗୁଡା ଗିଳି ପକେଇଲି। ଆଉ ତାପରେ ଫୁଲ ତୋଳୁଥିଲା ବେଳେ ପିତାଶ୍ରୀ ଆସି କହିଲେ, ଜଲ୍ଦି ବାହାରେ, ମେଡିକାଲ ଯିବୁ। ଏତେ ସାରା ମେଡିସିନ ଦେଖି ମୋର ହୋସ ଉଡିଗଲା।